पिंपल से एक है दो ये खूबसूरत ये पल। यार मो स्टाण्ड काम दौनी ना स्टाण्ड ଥିଲେ ଥୋଇକି କ'ଣ କରିଥାନ୍ତି। ମାନେ ଏତେ ଆରାମ ଲାଗୁଛି ମୁଁ କହି ବି ପାରୁନି। ଲାଗୁଛି ଶୋଇପଡ଼ିବି। ज़्यादा हो जाए इसकी ज़्यादा ही जाए इस एक ଧନ ଏତେ ବଡ଼ ବଡ଼ ଦୁଇଟା ପିମ୍ପଲ୍ସ ହେଇଯାଇছিল। ଆକ୍ଚୁଆଲି ପେଟ ଗରମ ନାଇଟ୍ ଶିଫ୍ଟ ସେଥିପାଇଁ ମୋ ଦେହ ପୁରା ଇଏ ହେଇଗଲା। କେବେ ଏମିତି କ'ଣ ହଉଛି ମମି ନା କ'ଣ କହିକି ଚିଲେଇଲା କିଏ ଦୁଇ ନନ୍ ଇଜ୍ ଭାଇମାନେ ଆସୁଛନ୍ତି ଭଉଣୀମାନେ ବି ଆସୁଛନ୍ତି ପଢ଼ଉଛନ୍ତି। ହଉ ହଉ ଯିଏ ଆସିବ କଥା ହେବା। ତିନିଟା ତେଲ ପକେଇଦେଲ ମୁଣ୍ଡରେ ମୋର କୁଆଡ଼େ ପଳେଇଲା ୟାର ଦେଖାଉନି ଆଉ। ଚାହା ବିସ୍କୁଟ ଖାଅ ତାପରେ ଯାଇକି ଗାଧୋ। ଚିନିରେ ପିମ୍ପୁଡ଼ି ହେଇଛନ୍ତି ଏ ସେ ଚିନି ମାନେ ଅଛି ନା ନାହିଁ ଆଉ यार पा आयो ନା କ'ଣ ଏମିତି ଲାଗୁଛି ଆନିଆ କାନିଆ यार मुंडरे एते कष्ट देखिए मु 28 घर जी कहूँ जीवु 30 देदेवी व्यस्त ना आसो ना टू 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 यार एत छुट्टी झड़ लगे दरकार समय एमती हुए पिंपल्स यार पिंपल्स बाहर मुँह देखो ना मुँह भल इफेक्ट नहीं यार